যাবো আছে তো একটু টাকা ধরুন জাল লেগেছে আছে তুই যাও 500 চলে যাও হ্যাঁ চলে যাও ଅଛନ୍ତି ଲୋକ ଅଛନ୍ତି ଭିତରେ ଭିତରେ ଆଉ ଲୋକ ଅଛନ୍ତି ବାହାରି ଗଲେଣି ସବୁ না একজন বললো যে উপরে গোল্ডেন কালার আরে একজন নিয়েছে যাবো আছে তো একটু টাকা ধরুন জাল লেগেছে আছে তুই যাও 500 চলে যাও হ্যাঁ চলে যাও ଅଛନ୍ତି ଲୋକ ଅଛନ୍ତି ଭିତରେ ଭିତରେ ଆଉ ଲୋକ ଅଛନ୍ତି ବାହାରି ଗଲେଣି ସବୁ না একজন বললো যে উপরে গোল্ডেন কালার আরে একজন নিয়েছে ମୋ ନାଁ ରଶ୍ମିତା ମାହାतो ମଗରା କଲିକତାରୁ ଆସୁଥିଲୁ ଯାଉଥିଲୁ ପୁରୀ ପୁରୀ ଆଜି ଯାଇକି ପଞ୍ଚନାଗେଶ୍ୱର ବାଲେଶ୍ୱର କୋଉଠି ଅଛି ସେଇଠି ଯାଇକି ଦର୍ଶନ କରିକି ଆସୁଥିଲୁ ତାପରେ ନନ୍ଦନକାନନ ଯାଉଥିଲୁ ନନ୍ଦନକାନନ ମଝିରେ ତ ଏଇଟା ହେଇଛି ଘଟଣାଟା କେମିତି ଘଟିଲା ମୁଁ ନିଜେ ଜାଣିନି ଶୋଇଥିଲି ମୁଁ କ୍ଷତିଗ୍ରସ୍ତ କାହାରି ବେଶୀ ହେଇନି ମୋ ସ୍ୱାମୀର ମୁଣ୍ଡ ଫାଟି ଯାଇଛି ଆଉ ମୋର ବି ଛାତିରେ ବିନ୍ଧୁଛି ଛାତିଟା ଲାଗିଛି ବୋଧେ ମାଡ଼ ଫାଡ଼ ହେଇଛି ନାତିଟା ବଞ୍ଚେଇଲି କେମିତି କରିକି ଚାରି ପାଞ୍ଚ ରଖିଦେଉଛି